ୱେଲ୍କମ୍ ଟୁ ଓଡ଼ିଆ ସିକ୍ସାନ୍ ଆମେମାନେ ପିଲାମାନେ ପଢ଼ୁଥିଲେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପଞ୍ଚମ ଶ୍ରେଣୀ ପଞ୍ଚମ ଶ୍ରେଣୀର ଆଜି ପରିବେଶ ବିଜ୍ଞାନ ସେହି ପରିବେଶ ବିଜ୍ଞାନରେ କ'ଣ କ'ଣ ରହିଛି ଟପିକ୍ ସେଗୁଡ଼ାକ ଜାଣିବା ତୁମର ତୃତୀୟ ଓ ଚତୁର୍ଥ ଶ୍ରେଣୀରେ ଯେଉଁ ପାଠ ଗୁଡ଼ାକ ଥିଲା ତାକୁ ଆଧାର କରିକିନା ଏଠି ତୁମର କ'ଣ କରିଛି ତୁମର କ'ଣ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏଠାରେ ପରଶି ଦିଆଯାଇଛି ଧ୍ୟାନ ଦେଇକି ଦେଖିବ ପିଲାମାନେ ଆଜି ଆମେ ଆଲୋଚନା କରିବା ଉଦ୍ଭିଦର ବିଭିନ୍ନ ଅଂଶ তাপরে উদ্ভিদর বিভিন্ন অংশর কাজ এই দুইটি প্রসঙ্গ আজ আমি আলোচনা করা যদি প্রসঙ্গ ভিত্তি প্রাক আলোচনা আমি কোণ বিশেষ করে আলোচনা এর জাঁয়া পাইবা আজ যে নিজ চতুর্পার্শ্বের থাকা উদ্ভিদর পত্র কাণ্ড বকড় লক্ষণ আকৃতি রঙ্গ গন্ধ চিহ্নট করা এই জিনিস আমি মানে জা পণ্ড থিংস যে নিজ পরিবেশের উদ্ভিদর বিভিন্ন অংশ যথা ফুল ফল মূড় এইসব চিহ্নট আমি মানে ଦେଖ ଶିକ୍ଷଣ କାର୍ଯ୍ୟ ଏ କ'ଣ କହୁଛି ଯେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କରି କୋଠରୀରେ ଲେଖ ଏଇଟା ଗୋଟିଏ ତୁମକୁ ଉଦ୍ଭିଦ ଦେଇଛି ଉଦ୍ଭିଦ କହିଲେ କ'ଣ ପିଲାମାନେ ଗୋଟିଏ ଗଛ ଗଛକୁ କୁହାଯାଏ ଉଦ୍ଭିଦ ସେ ଉଦ୍ଭିଦରେ କ'ଣ କ'ଣ ଅଂଶ ରହିଛି ତାକୁ ଆମେ କ'ଣ କରିବା ଆମେ ବାଛିକି ଏଠାରେ ଲେଖିବା ଯେପରି ୟାକୁ କୁହାଯାଏ ପତର ତ ଏଠାରେ ପତର ଲେଖିଛନ୍ତି ଆମ ପିଲା ତାପରେ ଏହାକୁ କୁହାଯାଏ କ'ଣ ଫୁଲ ତ ଫୁଲ ଲେଖିଛନ୍ତି ইয়াক কণ কোৱা যায় ফল তুমি মধ্যপৰি কণ কৰিব লেখিদ লেখিব ভেৰি গুড তাৰপৰা ইয়াক কোৱা যায় ক' কাণ্ড আম পিলা লিখি তুমি মধ্য কণ কৰিব কাণ্ড লেখিদব তাৰপৰা ইয়া ক' কোৱা যায় চেৰ চেৰ কোৱা যায় তুমি চেৰ তুম পুস্তকৰে লেখিদে বুজি গ'ল কি কথা এবাৰ আগ কুকুৰা বঢ়িবা এইবোৰ কণ কৈছে আম কৈছে আমাক দেখ ଏଠାରେ ଶିକ୍ଷଣୀୟ କାର୍ଯ୍ୟ ଦୁଇ କ'ଣ କହୁଛି ଶିକ୍ଷଣୀୟ କାର୍ଯ୍ୟ ଦୁଇ କହୁଛି କାଣ୍ଡ ଅନୁସାରେ ଚାରିଟି ଲେଖାଏଁ ଉଦ୍ଭିଦର ନାମ ତଳସାରଣୀରେ ଲେଖ ଯେ କାଣ୍ଡ ଅନୁସାରେ କାଣ୍ଡ ଅନୁସାରେ କହିଲେ କ'ଣ ଯେ ଚାରିଟି ଲେଖାଏଁ ଉଦ୍ଭିଦର ନାମ ଲେଖ ଯେପରି ଟାଣ ଶକ୍ତ କାଣ୍ଡ ଅର୍ଥାତ୍ ଚଉଡ଼ା ଥିବ ମୁଟା ଥିବ ମୁଟା ମୋଟା ଗଛର କାଣ୍ଡ କାଣ୍ଡ କହିଲେ ଗଣ୍ଡିରେ ପିଲାମାନେ ସେ ଗଣ୍ଡି ବଡ଼ ବଡ଼ ଗଣ୍ଡି କେଉଁ କେଉଁ ଗଛରେ ଥାଏ ସେଇଟାକୁ ଆମକୁ ଲେଖ ବୋଲିକି ଏଠାରେ କହୁଛି ଏଠାରେ ଲେଖିଛନ୍ତି ଇଏ କ'ଣ ଲେଖିଛନ୍ତି ଚାଲ ଦେଖିବା କ'ଣ ଲେଖିଛନ୍ତି ଇଏ ଶାଳ ତୁମେ କ'ଣ ଲେଖିଦେବ ଏଠାରେ କାଜୁ ଗଛ ତା'ପରେ ପଣସ ଗଛ ଲେମ୍ବୁ ଗଛ ଆମ୍ବ ଗଛ ଯେମିତି ଲେଖିଛି ସେ ସବୁ ଶକ୍ତକାଣ୍ଡର ଗଛ ଗୁଡ଼ାକ ହଁ ନା ନାଇଁ ଖଜୁରୀ ଗଛ ତାର ଶକ୍ତକାଣ୍ଡ ରହିଥାଏ ସେହିପରି ନରମ କାଣ୍ଡ ନରମ କାଣ୍ଡ କହିଲେ ଲୋଇ ଭଳିଆ ଥିବ ତାକୁ ଭାଙ୍ଗିଦେଲେ ମଧ୍ୟ ଭାଙ୍ଗି ହୋଇଯାଉଥିବ তাৰ কাণ্ডক তাৰ গণ্ডি ভাঙি দে ভাঙি যাব লৈ ঘা যেপৰি লেখা যায় দেখ ডোডকা লেখিছে সি তাক জহ্নি কখাৰু হাই ঝুডুগ এই মানক কাণ্ডগুড় কণ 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 আমাৰ নৰম ঔ কণ তাক ভাঙিহু সেইটো তুমি লেখিদ'ব যে আমাৰ জহ্নি টমেট ঝুডুং শিম্ব ଏମାନଙ୍କର ନରମ କାଣ୍ଡ ତୁମେ ଲେଖିଦେବ ଏଇଠି ଲେଖିଦେବ ଠିକ୍ ଅଛି ପିଲାମାନେ ଶିକ୍ଷଣୀୟ କାର୍ଯ୍ୟ ତିନି କ'ଣ କହୁଛି ତଳ ବନ୍ଧନୀରେ କେତେକ ପତ୍ରର ନାମ ଦିଆଯାଇଛି ଚିତ୍ରରେ ଦିଆଯାଇଥିବା ପତ୍ରର ଆକାର ଅନୁସାରେ ଏହି ପତ୍ର ଗୁଡ଼ିକର ନାମ ଉପଯୁକ୍ତ ସ୍ଥାନରେ ଲେଖ ଦେଖ ଦେଖ ଧ୍ୟାନ ଦିଅ ଧ୍ୟାନ ଦିଅ ଯେ ଦେଖ ଧାନ ପାନ ସାରୁ ଗହମ ବର କଦଳୀ ବାଉଁଶ ଆମ୍ବ ଏଇଟା ସବୁ ଆମକୁ ଦିଆଯାଇଛି ତ এই এই পত্ৰ দেখি পাৰিব ই পত্ৰ আমাৰ পানপত্ৰ ধৰি পান পত্ৰটো নহয় ই বৰপত্ৰ বৰপত্ৰ কেমি ৰমি গোল হৈকি নাতি গোল হৈকি ৰ কিন্তু ধান পত্ৰ কণ হৈ চাকৰা হৈ কিনে লম্বা ৰ সেইপৰি আমি ধান পত্ৰ ধান বাটে লিখিবা পান পত্ৰ এই বাটে লিখিবা গোল হৈ থাকিব চাৰুপত্ৰ গোল হৈ থই লিখিদেৱ চাৰুপত্ৰ ତା'ପରେ ଗହମ ପତ୍ର ଏଇ ବାଟେ ଲେଖିବ ବରପତ୍ର ଏଇଠି ଲେଖିବ କଦଳୀ ପତ୍ର କେଉଁ ପଟେ ଯିବ ସିଏ ମଧ୍ୟ ସିଧା ସିଧା ଥାଏ ଏଇ ପଟେ ଯିବ ସିଏ ମାଉଁଶ ପତ୍ର ଏଇପଟେ ଯିବ ଆମ୍ବପତ୍ର ଏଇପଟେ ଯିବ ଏମିତି ଲେଖିଦେବ ତା'ପରେ ଦେଖ ଶିକ୍ଷଣୀୟ କାର୍ଯ୍ୟ ଚାରି କ'ଣ କହୁଛି ଶିକ୍ଷଣୀୟ କାର୍ଯ୍ୟ ଚାରି ଆମକୁ କହୁଛି ତୋଳେ ଦିଆଯାଇଥିବା ଗଛଗୁଡ଼ିକୁ ତଳ ଖାଲି ଘରେ ସଜାଇ ଲେଖ ଯେ ତୋଳେ ଦିଆଯାଇଥିବା ଗଛଗୁଡ଼ିକୁ ଆମେ କ'ଣ କରିବା ତଳ ଖାଲି ଘରେ ଆମେ ସଜାଇକିନା ଲେଖିବା ଦେଖ ଏଠାରେ ଆମ୍ବ ପଣସ ବାଇଗଣ ମନ୍ଦାର ଗୋଲାପ ଧାନ ଟଗର ମକା ଗହମ ଲଙ୍କା ନଡ଼ିଆ ଭେଣ୍ଡି କଦଳୀ ଦେଖ ଯେ ଆମକୁ ଏଠାରେ କ'ଣ ଖୋଜିବାକୁ ପଡ଼ିବ ଯେ ଏଇ ଯେଉଁ ଗୁଡ଼ାକ ଗଛ ଗୁଡ଼ାକର ନାମ ଦିଆଯାଇଛି ସେଇଥିରେ ପ୍ରଧାନ ମୂଡ଼ ଥିବା ଗଛ ପ୍ରଧାନ ମୂଡ଼ ପ୍ରଧାନ ମୂଡ଼ କହିଲେ କ'ଣ ଯେ ଯେଉଁ ମୂଳରେ କ'ଣ ଯେଉଁ ମୂଡ଼ରେ କ'ଣ ହୋଇଥାଏ କିଛି ଶକ୍ତ ଜିନିଷ ବା ଶକ୍ତ ପରିଥାଏ ଗୁଚ୍ଛ ମୂଳ ଥିବା ଗଛ ଶାଖା ପ୍ରଶାଖା ଥିବା ଗଛ ଶାଖା ପ୍ରଶାଖା ନଥିବା ଗଛ ସବୁ ଆମକୁ କହିଛି ପ୍ରଧାନ ମୂଳ କାହାର କାହାର ଅଛି ଆମ୍ବ ପଣସ ତାପରେ ଗଲା ଯେ ଆଉ କ'ଣ ଆଉ କ'ଣ ଆଉ ନାହିଁ ଆମ୍ବ ପଣସର ଖାଲି ପ୍ରଧାନ ମୂଳ ରହିଛି ତାପରେ ନଡ଼ିଆର ମଧ୍ୟ ରହିଛି ଯେ ପିଲାମାନେ ନଡ଼ିଆ ଲେଖିଦେବ କିନ୍ତୁ ନଡ଼ିଆ ଶାଖା ପ୍ରଶାଖା ନଥିବା ଗଛ ଆଡ଼େ ଯିବ ସିଏ খালি দেব এটে তুমি কোণ লিখব আনস গুচ্ছ মূল গুছাগুচ্ছা হয়ে গুছাগুচ্ছা কেউটা হয়ে গহম এটার লিখিদব ধান গহম গুছা গুচ্ছা নথাই শাখা প্রশাখা গছ শাখা প্রশাখা কেউ কেউ গছর আছে বাইগণর শাখা প্রশাখা অছে না মন্দার গছর শাখা প্রশাখা আছে গোলাপর শাখা প্রশাখা আছে টগর গছর শাখা প্রশাখা আছে আলা যে মকার নাইনা লঙ্কা গছর সাখা প্রশাখা আছে ভেন্ডি গছর শাখা প্রশাখা আছে এটা তুমি এইটা লেখিদেব কোণ এইটে লিখব শাখা প্রশাখা কিন্তু মন্দার বাইগণ গোলাপ টগর গলা যে লঙ্কা ভেন্ডি এটি লিখিদেব সেইটা শাখা প্রশাখা নছ কেউ শাখা প্রশাখা নথাই কদড়ি গলা যে আমার নড়া গছরে নথাই মকা গছরে নথাই তুমি এইটে লেখিদ বুজি পাৰ্চ কি নাই কৌশা প্ৰশাখা নথকা স্থানত লিখিব কদলী নালৰ মকা এই কণ শাখা প্ৰশাখা সেই গছ গুড়া কৰে নথ বুজি গল এবি শিক্ষণ কাৰ্য পাঁচ আমাক কণ কৈছে পিলা মানে তো দিয়া যায় গছগুড়িক চাৰণীৰ ঠিক স্থানে সজাই লেখ যে আমাক মকা আম্বান বাইগণ বিৰি লকা গেণ্ডু হৰগগুৰা এই যে গছ গুড়াক দে আমি এই কঠোৰীমানক ভিতৰত সজাই কিনা লিখিবা কেমিতি সজাই কি লেখা যে বর বড় গাছ কেউ কেউটা এই বড় গছ ভিতরে লেখা সান গাছ কেউ কেউটা তাকে এইখা বুদাড়ি গছ কেউ কেউটা তাকে এইটে লত জাতীয় গছ কেউ কেউ এটাই তাকে লেখা ডাড় শাখা গছ কেউটা তা এই ঘরে লেখা ডাড় শাখা নাকি এই ঘরে লেখা চল বাছি তো বড় বড় গছ কেউটা পুরো বড় বড় গছ বড় বড় গছি আছ এইটে লিখবা আউ গলা আহব গছ এইটে লিখবা পণস গছ ଏଇଠି ଲେଖିବା ଆଉ କିଏ ବରଗଛ ଏଇଠି ଲେଖିବା ତାପରେ ସାନ ଗଛ ଆସିଗଲା ସାନ ଗଛ କିଏ କିଏ ଆସିବ ପିଲାମାନେ ଧ୍ୟାନ ଦେଇକି ଦେଖାରେ ସାନ ଗଛ କିଏ କିଏ ଆସିବ ଆମର ମନ୍ଦାର ଗଛ ଅଛି କି ନାଇଁନା ଟଗର ଗଛ ଏଇଠି ଲେଖିବା ମନ୍ଦାର ଗଛ ଏଇଠି ଲେଖିବା କାହିଁକିନା ସେମାନେ ଛୋଟ ଛୋଟ ଗଛ ଅଟନ୍ତି ବୁଦାଡ଼ିଆ ଗଛ ବୁଦାଡ଼ିଆ କହିଲେ ବୁଦା ବୁଦା ହୋଇକିନା ରହିଥିବାଟା ବାଇଗଣ ବୁଦାଳିଆ ହୋଇକିନା ରହିଥାଏ আউ গলা যে লঙ্কা দাঁড়িয়া হয়ে গিয়ে রহি থাই আউ আউ কিয়ে আউ কিয়ে লাউ তো নাই গহম ভিত নাই শাগান নাই আউ কিয়ে আউ চাকুণ্ডা গছ বুদাড়িয়া হয়ে কিনা রহি লতা জাতীয় গছ লতা জাতীয় কে লতা ভরিয়া থাই যেটা কোকোটা লতা ভাই থাই আমার বিড়ি গছ আউ আউ কণ বিড়ি গছ কাকুড়ি গছ লেখি এঠারে লাউ গছ এইটারে লেখি আউ কি রহব সেই থেকে কখারু গছ এইটারে লেখব আউ কে না ডাড় শাখা নথা গছ ডাড় শাখা কাহার নথাই মকা গছর ডাড় শাখা নথাই এইটা লেখব বুঝিপার না নাই তাপরে গেডু গছ বুদাড়িয়া গছর লেখব তাপরে আউ কি আউ কি আউ বুদা আমার ডাড় শাখা পর শাখা গছ আউ কি কদলী গছ এইটা লেখব কলরা গছ লতা জাতীয় গছরে যাব আড়ু গছ বুদার রিডিয়া জাতি রেজি বসিয়ে তাপরে ডাড় শাখা নথিবাগছ ডাড় শাখা নথিবাগছ কি কি ঠরে বাহিরবে মকা গছ বাহিরব পিলা মানে আউ কি বাহিরব আমর হরগৌরা হরগৌরা গছ তাপরে আউ কি হরগৌরাটা মু একচুয়ালি জানি পারু নাই তুমি যদি জানিস তেন কমেন্টরি কই দেব ঠিক আছে পিলা মানে সেটা ঠিক লেখিব নাই আউ ডাড় শাখা নথিবাগছ কোন আউ কি রইলা ଆଉ କେହି ରହିଲେ ନାହିଁ କଦଳୀ ଗଛ ଡାଳଶାଖା ତାର ନାହିଁ ନା ଏଠି ତାକୁ ଲେଖିଦେବ ଇଏ ତ ଗଲା ଆମର ଶିକ୍ଷଣ କାର୍ଯ୍ୟ ପାଞ୍ଚ ଶିକ୍ଷଣ କାର୍ଯ୍ୟ ଛଅ ଏଠାରେ କ'ଣ କହୁଛି ଶିକ୍ଷଣ କାର୍ଯ୍ୟ ଛଅ କହୁଛି କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା ଖ ସ୍ତମ୍ଭରେ କ'ଣ କ'ଣ ଅଛି ପ୍ରଧାନ ମୂଳ ଗୁଚ୍ଛ ମୂଳ ସଞ୍ଚୟକାରୀ କାଣ୍ଡ ଭଣ୍ଡାର ମୂଳ ଏହିପରି ରହିଛି ଖରେ କ'ଣ ରହିଛି ଖ ସ୍ତମ୍ଭରେ ଅଦା ଆମ୍ବ ଗଛ ଗାଜର ବାଇଗଣ ଗଛ କଦଳୀ ଗଛ ଏହିପରି ରହିଛି ଆ କଦଳୀ ରହିଛି ତ ଏଠାରେ ପ୍ରଧାନ ମୂଳ କିଏ ଆସିଲା ପ୍ରଧାନ ମୂଳ ଆମର ଆସିଲା ଆମ୍ବ ଗଛ ଓକେ ଗୁଚ୍ଛ ମୂଳ ଗୁଚ୍ଛ ମୂଳ ଅଦା ଆସିଗଲା ସଞ୍ଚୟକାରୀ କାଣ୍ଡ ସଞ୍ଚୟକାରୀ କାଣ୍ଡ ଏଠାରେ ନାହିଁ ହୁଏ ଆମର ବାବୁ କ'ଣ କ'ଣ କହିଛନ୍ତି ଗାଜର ଗାଜରଟା ମାଟି ଭିତରେ ମୂଳରେ ଥାଏ କାଣ୍ଡ ସିଏ ହୋଇପାରିବ ନାହିଁ ଉପରେ ଯେଉଁଟା ଫଳୁଛି ସିଏ କାଣ୍ଡ ହେବ ତ ସଞ୍ଚୟକାରୀ କାଣ୍ଡ ବାଇଗଣ ଗଛ ହେବ ଭଣ୍ଡାର ମୂଳ ଗାଜର ଗଛ ହେବ ବା ଭଣ୍ଡାର ମୂଳ ତୁମେ କ'ଣ କରିବ ଗାଜର ଗଛ ଟିକେ ଏହିପରି ଟାଣିଦେବ ଓକେ ଶିକ୍ଷଣ କାର୍ଯ୍ୟ ସାତ କ'ଣ କହୁଛି କେଉଁଠି ଅନ୍ୟଠାରୁ ଭିନ୍ନ ଦେଖ ପିଲାମାନେ ଏଠାରେ କ'ଣ କ'ଣ ରହିଛି ମଲ୍ଲି ଚମ୍ପା ପଳାଶ ରଜନୀଗନ୍ଧା ମଲ୍ଲି ଫୁଲ ଚମ୍ପା ଫୁଲ ରଜନୀଗନ୍ଧା ପଳାଶ ଫ ଫୁଲ ତୁମେ ଧ୍ୟାନ ଦିଅ ପିଲାମାନେ ଆଉ ଗୋଟେ କଥା ଏଠାରେ ଅଲଗା କିଏ ହେବ ଆମେ କେମିତି ଜାଣିବା ଏଠାରେ ଆମେ ଜାଣିବା ଯେ ମଲ୍ଲିଫୁଲର ବାସନା ଅଛି ଚମ୍ପା ଫୁଲର ବାସନା ଅଛି ରଜନୀଗନ୍ଧା ଫୁଲର ମଧ୍ୟ ବାସନା ଅଛି କିନ୍ତୁ ପଳାଶ ଫୁଲର ବାସନା ନଥାଏ ତେଣୁକରି ପଳାଶ ଫୁଲ ଅଲଗା ହେବ ଏଇଠି ତୁମେ ରାଇଟ୍ ଚିହ୍ନ ଦେଇଦେବ ଓକେ ଏଠାରେ ପୁଣି ଅଛି ସାରୁପତ୍ର କଇଁପତ୍ର ପଦ୍ମପତ୍ର ଶାଗୱାନ ପତ୍ର তাৰুপত্ৰ ভা কইপতৰ মানে দেখা যায় পদ্মপত্ৰ ভা এই কঁইপতৰ চাৰুপত্ৰ মানে দেখা যায় তেণুকি শাগুৱান পত্ৰ এঠা অলগা হ'ব শাগুৱান পত্ৰ ৰট চিহ্ন নিশ্চিতভাৱে ছটিয়া ভিডিঅ'টি তোমাক পচন্দ আছিল ভিডিঅ'টি পিলা মানে যদি পচন্দ আছিলা ভিডিঅ'টি ফটা ফট লাইক কৰি দিয় আৰু পাখে চেয়াৰ কৰি দিয়ক তুমি একা পাঠ পঢ়িলে হ'ব নাই তোমাক পাঠ পঢ়িব উচিত নাই দেখ ভিডিওটি যদি পসন্দ আসুচি তুমি তাহলে আমো চ্যানেল তুমি সবসক্রাইব মধ্য তো যে লাগর যে সবসক্রাইব বটনটি আছে তাকে দবাইব তা ঘণ্টি বটনটি অল নোটিফিকেসন যে ঘণ্টিটা সেটি আমি করব তোমার নিকটক প্রথমে ফটাক সেই ভিডিওটি পৌঁছব তো পুঁ দেখ পিলা মানে গোটে নি সে পর্থ বিদায় ধন্যবাদ